ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟରେ ନେତପିଲା ଏକ ସ୍ୱତନ୍ତ୍ର ପର୍ବ ଭାବେ ପାଳନ କରାଯାଏ। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲିଆସୁଛି। ଉତ୍ତମ ବର ପ୍ରାପ୍ତି ପାଇଁ ଏହି ସେବାୟତ କୂଳର କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ପରିବାର ଲୋକେ ବେଶ୍ ସୁନ୍ଦର ଭାବେ ଆଭୂଷଣ କରିଥାନ୍ତି। ଏହାପରେ ମାର୍କଣ୍ଡ ପୁଷ୍କରିଣୀଠାରେ ଏହି ପୂଜାର୍ଚ୍ଚନା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତେ ଏହି କନ୍ୟାମାନେ। ଏହି 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି ଏହି ନେତପିଲାମାନେ। ପାରମ୍ପରିକ ବେଶରେ ମାର୍କଣ୍ଡ ପୁଷ୍କରିଣୀକୁ ଯାଇ ପୁଷ୍କରିଣୀ କୂଳରେ ବସି ବଡ଼ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ବଳିରେ ବଳି ନକର କଳି କଲିଆଣୀ ଦେବୀ ସରୁଚ କୋଳି ଯେ ଉପରେ ଘିଅ ଧୂପ ଖଟିଗଲେ ରଜାଙ୍କ ଝିଅ ଯେ ବଡ଼ ବେନ୍ଦାଣୀ ଟେକି ଧରିଥିଲେ ଶପତ ଫେଣି। ଏରା ଯୋଉ ପିନ୍ଧିଛ କିଏ ପିନ୍ଧେଇ ଦେଇଛନ୍ତି? କେମିତି ସବୁ ଉପାସ କରୁଛ? ଉପାସ କରୁନା ଆଜି ଆରମ୍ଭ କଲ ନା କୋଉଦିନ କଲ? ଏହି ଅବସରରେ ସେମାନେ ବଳି ଗୀତ ଗାନ କରିବାର ମଧ୍ୟ ପରମ୍ପରା ରହିଛି। ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ଏହି ପର୍ବକୁ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ବିଭିନ୍ନ ପ୍ରକାରର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କନ୍ୟାମାନେ ଏହି ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥାଏ। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରରେ ଏଭଳି ନିଆରା ପରମ୍ପରା ପାଳିତ ହୋଇଆସୁଛି ସେବାୟତଙ୍କ କୂଳରେ? ମା ପାର୍ବତୀ ଶିବଙ୍କୁ ଭଲ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିବାର କିମ୍ବଦନ୍ତୀ ରହିଥିବାରୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ନେତ ପିଲା ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।